ଗୋବିନ୍ଦ ସାହୁ ଦିବ୍ୟ ଶଙ୍କର, ଧର୍ମେନ୍ଦ୍ର ସାହୁ ସମୀର ଦାସ, ରୁଚିକା ରାଜା ସ୍ୱାଇଁ, ତିନି ହାଇ ପ୍ରୋଫାଇଲ ମୃତ୍ୟୁର ତଦନ୍ତ ଉପରେ ପରଦା, ବିଜେଡି ହେଭିୱେଟଙ୍କ ସୁରକ୍ଷାରେ କି ପୁଲିସ, କାହିଁକି ତଦନ୍ତ ପରିସରକୁ ଆସିଲେନି ଦିବ୍ୟ ଶଙ୍କର, ସମୀର ଓ ରାଜା। ଗୋବିନ୍ଦ ଦିବ୍ୟ ଶଙ୍କର, ଗୋବିନ୍ଦ ସାହୁ ମୃତ୍ୟୁକୁ ବିତିଲାଣି ଛଅ ମାସ। କଣ୍ଟାବାଞ୍ଜି ଜେଲରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଗୋବିନ୍ଦର ମୃତଦେହ। ମମିତା ମେହର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ। ବିବାଦ ଘେରକୁ ଆସିଥିଲେ ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର। ଗୋବିନ୍ଦ ମୃତ୍ୟୁକୁ ନେଇ ବି ବିବାଦରେ ଦିବ୍ୟ ଶଙ୍କର। ଛଅ ମାସ ପରେ ବି କ୍ରାଇମବ୍ରାଞ୍ଚର ନିରବତା ସନ୍ଦେହକୁ ବଢ଼ାଉଛି। ରାଜ୍ୟ ସରକାର ପ୍ରତି ମୋର ବିଶ୍ୱାସ ନାହିଁ ସାର୍। ମୁଁ ଚାହୁଁଛି ସିବିଆଇ ତଦନ୍ତ ହଉ, ମୁଁ ଚାହୁଁଛି ସିବିଆଇ ତଦନ୍ତ ହଉ, ମୋ ସ୍ୱାମୀଙ୍କୁ ନ୍ୟାୟ ମିଳୁ। ଦୁଇଟା ମର୍ଡର ହେଇଛି, ସେ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ନିରଞ୍ଜନ ପୂଜାରୀ, ସେ ଆମର ପ୍ରତାପ ଜେନା ଇତ୍ୟାଦିଙ୍କର ତ ଆମେ ସବୁ ଦେଖିଲେ କ୍ଲିୟର ଯାହା ପରିସ୍ଥିତି କହୁଛି, ସେମାନଙ୍କ ସାହାଯ୍ୟରେ ସହଯୋଗରେ ହିଁ ଏସବୁ ଘଟଣା ଘଟିଛି। ଧର୍ମେନ୍ଦ୍ର ସାହୁ, ସମୀର ଦାସ, ଆତ୍ମହତ୍ୟା ପୂର୍ବରୁ ଧର୍ମେନ୍ଦ୍ର ସାହୁଙ୍କ ଅଡିଓ ଭାଇରାଲ ହେଲା। ମୃତ୍ୟୁ ପାଇଁ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ସମୀର ଦାସଙ୍କୁ ଦାୟୀ କରିଥିଲେ ଧର୍ମେନ୍ଦ୍ର। ଏମିତିକି ସମୀର ତାଙ୍କ ପତ୍ନୀଙ୍କୁ ବ୍ଲାକମେଲ କରୁଥିବାର ସାଂଘାତିକ ଅଭିଯୋଗ ବି ଆଣିଥିଲେ। ସବୁ ପ୍ରମାଣ ସତ୍ତ୍ୱେ ତଦନ୍ତ ପରିସରକୁ ଆସିଲେନି ସମୀର। ନଅ ମାସ ହେଇଗଲା, ମିଳିମିଶି ଚାପି ଦେଲେ, ମୋତେ ସାକ୍ଷାତ କରୁନାହାନ୍ତି, ଫୋନ୍ କଲେ ମୋତେ ଉଠାଉନାହାନ୍ତି। କାହିଁକି ନା ସେଇ ମୋବାଇଲରେ ସମୀର ଦାସଙ୍କ ଘଟଣା ଏବଂ ଓଡ଼ିଶାର ଅନେକ ବିଜେଡ଼ି ନେତାଙ୍କ ସଂକ୍ରାନ୍ତରେ ବହୁ ତଥ୍ୟ, କେଳେଙ୍କାରୀ, ସୁଧ କାରବାର, ଅବୈଧ ସମ୍ପର୍କ ସଂକ୍ରାନ୍ତରେ ପୂର୍ବତନ ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଅନେକ ଘଟଣା କହିଛି। ରୁଚିକା ରାଜା ସ୍ୱାଇଁ, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ମାମଲାରେ ବି ତଦନ୍ତ ବାଟ ବଢ଼ା। ରୁଚିକାଙ୍କ ମାଆଙ୍କ ଅଭିଯୋଗ, ଆନ୍ଦୋଳନ ନ କରିବା ପାଇଁ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରାଜା ସ୍ୱାଇଁ ତାଙ୍କ ଉପରେ ଚାପ ପକାଉଥିଲେ। ରୁଚିକାଙ୍କ ମୋବାଇଲ ସିଙ୍ଗାପୁର ଗଲା ଯେ ଆଉ ଫେରିଲାନି, ବର୍ଷେ ପରେ ନ୍ୟାୟ ଅପେକ୍ଷାରେ ପରିବାର। ରାଜା ସ୍ୱାଇଁ ସବୁ ସରକାରୀ ପ୍ରେସର ପକାଇ ଦବେଇ ଦେଲା କେସ୍ଟାକୁ, ପୁଲିସ ପ୍ରଶାସନ ତାଙ୍କରି କାମ କଲା। ପୁଲିସ ଅଫିସ ମୁଁ ଯାଇଛି, ପୁଲିସ ଗୋଟା ଫଲ୍ସ ଟେଲର ମୋତେ ଦେଖେଇଦେଲା ଯେ ସିଏ ଏମିତି ଏମିତି ଆତ୍ମହତ୍ୟା କରିଛି। ଆଜ୍ଞା, ସୂଚନ୍ତି ତ ମର୍ଡର କରାଯାଇ। କେବଳ ଏଇ ତିନି ମାମଲା ନୁହେଁ, ପରି କେସ୍ରେ ବିଜେଡି ବିଧାୟକ ଅରୁଣ ସାହୁ ଓ ମହାଙ୍ଗା ଟ୍ରିପଲ ମର୍ଡରରେ ବିବାଦ ଘେରକୁ ଆସିଥିଲେ ବିଧାୟକ ପ୍ରତାପ ଜେନା, ହେଲେ ସେମାନେ ଆସିଲେନି ତଦନ୍ତ ପରିସରକୁ। ବ୍ୟୁରୋ ଇନପୁଟ ସହ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।